ଜଣେ ଝିଅ କାର ଚଲାଉଥିଲା ଆଉ ତା ବାପା ପାଖରେ ବସିଥିଲେ। ରାସ୍ତାରେ ପ୍ରବଳ ଝଡ଼ ଆସିଲା। ଝଡ଼କୁ ଦେଖି ଝିଅଟି ଡରିଗଲା। ସେ ତା ବାପାଙ୍କୁ ପଚାରିଲା, ଆମେ ବର୍ତ୍ତମାନ କ'ଣ କରିବା? ବାପା ଉତ୍ତର ଦେଲେ, ତୁ ନ ଡରି କାର ଚଲା। ଝଡ଼ରେ ଗାଡ଼ି ଚଲାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା ଏବଂ ଝଡ଼ ଅଧିକ ବଢ଼ିବାରେ ଲାଗୁଥିଲା। ମୁଁ ବର୍ତ୍ତମାନ କ'ଣ କରିବି? ଝିଅଟି ପୁଣି ପଚାରିଲା। କାର ଚଲା, ବାପା ପୁଣି କହିଲେ। ଟିକିଏ ଆଗକୁ ଯିବା ବେଳେ ଝିଅଟି ଦେଖିଲା ଯେ ବାତ୍ୟା ଯୋଗୁଁ ଅନେକ ଗାଡ଼ି ରାସ୍ତାରେ ଅଟକି ଯାଇଛି। ସେ ପୁଣି ଥରେ ତା ବାପାଙ୍କୁ କହିଲା, ବାପା କାରକୁ ଅଟକାଇବା ଉଚିତ। ମୁଁ ଦେଖିପାରୁଛି ଏ ଝଡ଼ ଭୟଙ୍କର ଏବଂ ସମସ୍ତେ ନିଜ ଗାଡ଼ି ଠିଆ କରି ଦେଇଛନ୍ତି। ତା ବାପା ପୁଣି ନିର୍ଦ୍ଦେଶ ଦେଲେ, କାରକୁ ଚଲାଇବା ବନ୍ଦ କରନି, ଧୀରେ ଧୀରେ ଗାଡ଼ି ଆଗକୁ ବଢ଼ା। ବର୍ତ୍ତମାନ ଝଡ଼ ଏକ ଭୟଙ୍କର ରୂପ ନେଇସାରିଥିଲା, କିନ୍ତୁ ଝିଅଟି କାର ଚଲାଇବା ବନ୍ଦ କରିନଥିଲା। ହଠାତ୍ ଝିଅଟି ଦେଖିଲା ଯେ କିଛି ସ୍ପଷ୍ଟ ଦେଖାଯାଉଛି। କିଛି କିଲୋମିଟର ଆଗକୁ ଯିବା ପରେ ଝିଅଟି ଦେଖିଲା ଯେ ଝଡ଼ ବନ୍ଦ ହୋଇଗଲା ଏବଂ ସୂର୍ଯ୍ୟ ବାହାରିଲେ। ଏବେ ଝିଅଟିର ବାପା ଝିଅଟିକୁ କହିଲେ, ବର୍ତ୍ତମାନ ତୁ କାରକୁ ଅଟକାଇ ବାହାରକୁ ଆସିପାରୁ। ଝିଅଟି ପଚାରିଲା, କିନ୍ତୁ ବର୍ତ୍ତମାନ କାହିଁକି? ବାପା କହିଲେ, ଯେତେବେଳେ ତୁ ବାହାରକୁ ଆସିବୁ ତୁ ଦେଖିବୁ ଯେଉଁମାନେ ରାସ୍ତାରେ ଅଟକି ରହିଛନ୍ତି ଏବେ ବି ଝଡ଼ରେ ଫସି ରହିଛନ୍ତି। ଯେହେତୁ ତୁ କାର ଚଳାଇବାକୁ ଚେଷ୍ଟା କରିବା ଛାଡ଼ି ନଥିଲୁ, ତୁ ଝଡ଼ରୁ ଦୂରେଇ ଆସିପାରିଛୁ। ବନ୍ଧୁଗଣ, ସମସ୍ତଙ୍କ ଜୀବନରେ କଠିନ ସମୟ ଆସେ। ଏପରିକି ଶକ୍ତିଶାଳୀ ଲୋକମାନେ ବି ଚେଷ୍ଟା କରିବା ଛାଡ଼ି ଦିଅନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ଛାଡ଼ିବା ଉଚିତ ନୁହେଁ। ଅବଶ୍ୟ ଜୀବନର କଠିନ ସମୟ ଅତିବାହିତ ହେବ ଏବଂ ପ୍ରଜ୍ୱଳିତ ସୂର୍ଯ୍ୟ ତୁମ ଜୀବନରେ ପୁନର୍ବାର ଆସିବ। ତେଣୁ ଆମେ ନିରାଶ ହେବା ଏବଂ ସ୍ଥିର ହେବା ଉଚିତ ନୁହେଁ।